परम प्रेममय श्री ठाकुर परमाराध्या जगज्जननी श्री बर्मा परम पूज्यपाद श्री बड़ा परम पूज्यपाद श्री आचार्य देवक पाद पद्म प्रणाम इष्ट परिवार समस्त पाद पद्म प्रणाम वरण्य आदि गुरुता सम्मान्य गुरु भाई मान भक्तिमती जननी बड़ छोट छोट पिला डाक आज जंत्र श्रवण कर समस्त ठाकुर मंगल विधान कर ଯାହା ହଉ ଏକ ମାସ ଧରି ଭାଷଣ ସତ୍ସଙ୍ଗ ଚାଲିଥିଲା। ଏହି ଭାଷଣ ସତ୍ସଙ୍ଗ ପରିପ୍ରେକ୍ଷୀରେ ସମସ୍ତ ଗୁରୁ ଭାଇ ତାଙ୍କ ଗୃହାଗଣରେ ଏବଂ କେନ୍ଦ୍ର ମନ୍ଦିରରେ ସେ ଯଥାବିଧି ଭାବରେ ଏ ସତ୍ସଙ୍ଗ ଦର୍ଶନ କରିଥିଲେ। ଯେଉଁମାନେ ସମସ୍ତେ ତାଙ୍କର ତନୁ ମନ ଧନ ଦେଇ ଏ ଜାଗାରେ ଏବଂ ଘରେ ଯେଉଁମାନେ ସତ୍ସଙ୍ଗ ଦେଇଛନ୍ତି ସର୍ବପ୍ରଥମ ସେମାନଙ୍କର ପରିବାର ଏବଂ ପରିଜନ ସମସ୍ତଙ୍କର ମଙ୍ଗଳ ବିଧାନ ରହିବ। ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଉପସ୍ଥିତ ଅଛନ୍ତି ଯେଉଁମାନେ ଦେଇନାହାନ୍ତି ତାଙ୍କର ମଧ୍ୟ ମଙ୍ଗଳ ଠାକୁର ଯାଉ ଆଜି ଶେଷ ଭାଦ୍ରବ ସତ୍ସଙ୍ଗରେ କାଲି ଶେଷ ଯାଉ ଆଜି ଯୋଉ ଭାଦ୍ରବ ସତ୍ସଙ୍ଗରେ ଆମର ଯିଏ ଆମ ଆଗଧାରରେ ଯେ ଆମକୁ ପଥ ପ୍ରଦର୍ଶକ ଭିଡ଼ ଭାଇ ସେ ଆଜି ସତ୍ସଙ୍ଗ ଅର୍ପଣ କରିଛନ୍ତି। ସେ ଆଜି ଅନୁପସ୍ଥିତ ଅଛନ୍ତି ଭାବୁଛି ତାଙ୍କର ସର୍ବବିଧ ମଙ୍ଗଳ କାମନା କରନ୍ତି। ଏଠି ଆଉ କିଛି କହିବାର ନାହିଁ, ମୁଁ ବକ୍ତା ନୁହେଁ, ମୁଁ ତମକୁ କ'ଣ କହି ତମକୁ କିଛି କଥା କହିବି ମୁଁ ସେଟା ଜାଣେ ନା, ସେ ଦୟାଲ ଇଚ୍ଛା। ଆମର ବର୍ତ୍ତମାନ ଏଇ ଯୋଉ ଭାତ ପରିସ୍ଥିତି ଆମେ ଯାଇଛେ ଏବଂ ତାଙ୍କ ପାଖରେ ଆମେ ବସି 7:30ରୁ 9ଟା କିମ୍ବା 9:30 ଭିତରେ ଆମେ ସତ୍ସଙ୍ଗ ଉପଭୋଗ କରୁଥିଲେ ଭଜନ କୀର୍ତ୍ତନ ଏବଂ ଯାଜନ ଏବଂ ଭୋଜନ ଏ ସବୁଯାକ ଆମେ ତାଙ୍କ ପାଖକୁ ପାଇଯାଇଛେ ଆଜି 30 ଦିନ ଧରି। କିନ୍ତୁ ଆମମାନେ ତାକୁ ଧରି ଆମ ଜୀବନରେ କ'ଣ ଉନ୍ନତି ହେଇଛି ଆମେ କ'ଣ ପାଇଛେ ମୁଁ ସେଟା କହିପାରିବିନି। ତେଣୁ ଯାହାର ଯେଉଁ ଭାବରେ ସେ ନାଗ ଦିଏ ଚଳିବେ ସେ ନାଗ ଚଳାନ୍ତି ତାଙ୍କ ଭାବରେ ଆମମାନଙ୍କ ଭିତରେ ସେଇଭଳି ତାଙ୍କୁ ଭଲ ପାଇବା ଏବଂ ଭଲ ଭିତରେ ତାଙ୍କୁ ଅର୍ପଣ କରିବା। ସେ ଆମ ଜୀବନର ସ୍ୱାମୀ, ସେ ବିଶ୍ୱପିତା। ଯେତେବେଳେ ଆମେ ଯେକୌଣସି କାମ କରିବା ଯୋଉ ସମୟରେ ତାଙ୍କୁ ହିଁ ଜଣେଇ କରିବା। ଆଜି ମୁଁ କଟକରେ ତାଙ୍କୁ ଜଣେଇବି, ଆଜି ବିଲ ବାକି ମାନେ ଧାନ ଦେଖିବା ପାଇଁ ତାଙ୍କୁ ବି ଜଣେଇବି, ଆଜି ଦୋକାନକୁ ଯାଉଛି ତାଙ୍କୁ ଜଣେଇବେ ବିଶ୍ୱପିତା। ମୁଁ ଆଜି ଦୋକାନକୁ ଯାଉଛି ଏ ବିଶ୍ୱପିତା ଆମ ବିଲବାସୀକୁ ଦେଖିବାକୁ ଯାଉ। ଏ ବିଶ୍ୱପିତା ଆଜି ମୋର ପୁରା ପରିବାର ଜଣଙ୍କ ଦେହ ଖରାପ ଅଛି, ମୁଁ ମେଡିକାଲ ଯାଉଛି ତାଙ୍କ ପାଖରେ ପ୍ରଣାମ କରି ତାଙ୍କ ଦର୍ଶନା କରି ମୁଣ୍ଡିଆ ମାରି ଲୁହ ଧରିଦେଲେ ସେ ସକ୍ସେସଫୁଲ 100% ତାକୁ ଏଇ କାଟି ପାରିବେ ଗ୍ୟାରେଣ୍ଟି। ସେଇଥିପାଇଁ ଠାକୁର କହୁଛନ୍ତି ସତଗୁରୁଙ୍କର ଶରଣାପନ୍ନ ହୋ, ସତ ନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ମୁଁ ନିଶ୍ଚୟ କହୁଛି ତମର ଉନ୍ନତି ପାଇଁ ତମକୁ ଚିନ୍ତା କରିବାକୁ ପଡ଼ିବ। ଗ୍ୟାରେଣ୍ଟି ଏଇଟା କେଉଁଠି ମହାପୁରୁଷ ଦେଇପାରିବେ। ତେଣୁ ସେ ଆଚାର୍ଯ୍ୟ ପରମ୍ପରାରେ ତାଙ୍କର ସେ ଲୀଳା କରୁଛନ୍ତି। ତାଙ୍କର ବଡ଼ ପୁଅ ତାଙ୍କର ଇଏ ତାଙ୍କର ସହଧର୍ମୀ ଲକ୍ଷ୍ମୀ ମା, ଇଏ ତାଙ୍କର ଠାକୁରଙ୍କର ନାତିର ନାତି ବାବା ତାଙ୍କ ପୁଅ ଅଭିନା 23 ବର୍ଷ ଲୀଳା କରୁଛନ୍ତି। କିନ୍ତୁ ସେ ଲୀଳା ଅବଶ୍ୟ ସେ ଲୀଳାକୁ ଆମେ ସମାଧାନ କରିପାରିବ ନାହିଁ। ତେଣୁ ଭୋଗକୁ ଭୋଗ ଏଇ ମତେ ପରମାନନ୍ଦ ଏଇ ଜଗତରେ ଆସୁଛନ୍ତି ଲୀଳାମୟ ପୁରୁଷୋତ୍ତମ। ପ୍ରତ୍ୟେକ ପରିବାରକୁ ସଜାଇବା ପାଇଁ, ପ୍ରତ୍ୟେକ ଅଭିମାନକୁ ବୁଲେଇବା ପାଇଁ, ଅପୁତ୍ରକୁ ପୁତ୍ର ମାନେ ପାଇବେ। ଲୋକମାନେ ଯୋଉ ଲୋକ ନିରୋଗ ଜୀବନ ରୋଗୀ ଜୀବନ ସେ ଆରୋଗ୍ୟ ଜୀବନ ପାଗଳ ବି ଭଲ ହେଇଯାଉଛି। ସେ ହଉଛି ଅଭାବକୁ ମାନସ ଗୁରୁତର ତାଙ୍କ ଆଲୋଚନା କରିବା କିଛି ନୁହଁ ଦୁଷ୍ଟଟା ମାତ୍ର। କିନ୍ତୁ ମୁଁ କିଛି ଜାଣିନି, ପ୍ରଭୁକୁ ଧରି ମୁଁ ଚାଲିଛି, ମୁଁ ନିମିତ୍ତ ମାତ୍ର ତାଙ୍କ ଦାସ। ଆମେ ଆଜି ବିଭିନ୍ନ ପ୍ରକାର କାମ କରୁଛେ, ଆମ ଭିତରେ ଲଜ୍ଜା ଭୟ ଘୃଣା କିଛି ନାହିଁ। ମୁଁ ଆଜି ଗୋଟା ସଫା କରୁଥିଲି ତାକୁ କ'ଣ ମୁଁ ତାଙ୍କ କାମ କରିବି, ମୁଁ ନିଜକୁ ଗର୍ବ କରିବି। ମୁଁ ତାଙ୍କର ଦାସ ଚାକର, ମୁଁ ତାଙ୍କର ଚାକର ହିସାବରେ ମୁଁ କରୁଛି। ଫଳ ସିଏ ତାଙ୍କୁ ବି ଟଙ୍କାଟେ ଯେ ନିଷ୍ଠା ସେ ଦାନ ଯେକୌଣସି ପ୍ରାଣ ଭୟ ନାହିଁ ତାର ଭୟ ନାହିଁ। ଇଷ୍ଟ ହୁଅ ବି ହୁଅ ଆହ୍ୱାନ ଭୟ ନାହିଁ ତାର ଭୟ। ଇଷ୍ଟଙ୍କ ପାଇଁ ଯେ ଦାନ କରିଛି ତାର ଜୀବନରେ ଆଉ ଭୟ ନାହିଁ। ସେ ଯାହାକୁ 10 ଟଙ୍କା ଦିଅନ୍ତି ସେ 100 ଟଙ୍କା ଫେରିବା ପର୍ଯ୍ୟନ୍ତ ଠାକୁରଙ୍କର ନିଦ ହୁଏ ନାହିଁ। ସେ ଲୋକଟା ମୋତେ 10 ଟଙ୍କା ଦାନ ଦେଇଛି, ମୁଁ ତାକୁ 100 ଟଙ୍କା କେମିତି ଫେରେଇବି। ଆମେ ତ ପ୍ରଣାଳୀ ଦେଲେ 10-20 ଟଙ୍କା କିନ୍ତୁ ଲୋକ ଗଣିକି ପକଉଛନ୍ତି। ମୁଁ ଜଣକ ଭୁବନେଶ୍ୱର ଯାଇଥିଲି, ସୀତାକାନ୍ତି ମାଙ୍କ ପୁଅ 500 ଟଙ୍କାର ମୁଢ଼ି ମାରି ଏଡି ଟିକେ କରିକି ଚୁପ୍ରେ ସେ ଗଳେଇ ଦେଉଛନ୍ତି ପ୍ରଣାଳୀ ଆସିଲେ ତାକୁ କେମିତି ନ ଦେଖିକି ମୁଁ ପଚାରିଲି
ମୁଁ ପଛରେ ତାକୁ ଦେଖିବି ବାହାରେ ମୁଡ଼ି ମାରି ତାକୁ କେହି ଦେଖିପାରୁ ନାହିଁ ଏ ହେଲା ଦାନ। ଯାହାକୁ ଦେଖେଇ ଦେଖେଇ କହି ମୁଁ ଆମ କଥା ସମୟ ସେଗୁଡ଼ା ନୁହଁ, ଏଇଟା ଆମ ବୃଥା ଖାଲି ଜଗବନ୍ଧନ ଧର୍ମ ନାମୀ ଖାଲି ଫଳ। ତେଣୁ ଆମମାନଙ୍କ ଭିତରେ ପରମ ପ୍ରେମୀ ଠାକୁର ଅଛନ୍ତି। କେବଳ ତାଙ୍କର କିଛି ନାହିଁ, ଏ ଜୀବନଟା କେମିତି ବଞ୍ଚିବ, ବଞ୍ଚିବା ବଢିବା ଜୀବନ। ଏ ଜୀବନଟା କେମିତି ବଞ୍ଚିବ, ସୁନ୍ଦର ଭାବରେ ବଞ୍ଚିବ ଏବଂ ସୁନ୍ଦର ପରିବାରଟେ ଗଠନ କରିବ, ସୁନ୍ଦର ପୁଅଝିଅଟେ ଗଠନ କରିବ ଏବଂ ସୁନ୍ଦର ଦାମ୍ପତ୍ୟ ଜୀବନ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଯେମିତି ସଦା ସର୍ବଦା ସୁଷମ ରହିବ, ଏ ଠାକୁରଙ୍କର ପ୍ରୟାସ। ସ୍ୱାମୀ ସ୍ତ୍ରୀ ପାଖରେ ସ୍ୱାମୀ ହେଉଛି ତାର ସର୍ବସ୍ୱ, ତା ଜୀବନର ସ୍ୱାମୀ ହେଉଛି ସର୍ବସ୍ୱ। ତେଣୁ ଆମମାନଙ୍କର ଯେଉଁ ଅଛନ୍ତି ମା ମାନେ ସ୍ୱାମୀକୁ କେବେ କଟୁ କଥା କହିବେ ନାହିଁ, ତାର ସ୍ନେହ ଶ୍ରଦ୍ଧା ସହାନୁଭୂତି ତା ପାଖରେ ହସ ହସ ବଦନରେ ତାଙ୍କୁ ଆଲିଙ୍ଗନ କରିବେ, ସାଙ୍ଗ ହେଇକି ଏକାଠି ବସିକି ପାଖାପାଖି ଖାଇବେ, ଆଳାପ ଆଲୋଚନା କରିବେ ତା ଭିତରେ। ତେଣୁ ଆମମାନଙ୍କ ଜୀବନର ବଲ୍ଲଭ ଠାକୁର ସେ ଅଛନ୍ତି। ଇଷ୍ଟ ନିଶାରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ସ୍ୱାମୀ ନିଶାରେ ଛୁଟିଲେ ନାରୀ ଶ୍ରେଷ୍ଠ ପୁଅର ମା। ଠାକୁର ସେଇଥିପାଇଁ ଏ ନାରୀର କିଛିଟା ସୃଷ୍ଟି କରିଛନ୍ତି। ଠାକୁର ଆଣ୍ଠେଇ ଗୋଡ଼ ହସ୍ତରେ ନିବେଦନ କରୁଛନ୍ତି, ଝିଅ ମୋର ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା। ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବ ସୃଷ୍ଟି କରେ ଯେଉଁଥିରେ ସେମାନେ ଅବନତ କରେ ନତଦାନ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, ହତାଶ ହୁଅନ୍ତି, ତେବେ ତୁମେ ନାରୀ, ତେବେ ତୁମେ ସତ୍ୟ। ଠାକୁର କେମିତି ମାନେ ନିବେଦନ କରୁଛନ୍ତି ମା ପାଖରେ, ମାଙ୍କର ଆଠଟି ବୈଶିଷ୍ଟ୍ୟ। ସେ ଗୋଟିଏ ବୈଶିଷ୍ଟ୍ୟ ଛାଡ଼ିଗଲେ ତାହେଲେ ସେ ମା ନୁହେଁ। ନାରୀମାନଙ୍କର ଆଠଟି ବୈଶିଷ୍ଟ୍ୟ ତୁମେ ନାରୀ ନିଜେ ଦେଖାଇନି। ଏଇଟା ମୋ ଠାକୁରଙ୍କ କଥା, ମୋ କଥା କିଛି ନୁହଁ, କିଛି ଚୁଡ଼ି ବୁଝିବନି, ସବୁ ଠାକୁରଙ୍କ କଥା, ମୋ କଥା କିଛି ନାହିଁ। ସେ ଆଠଟି ବୈଶିଷ୍ଟ୍ୟ ମା ମାନଙ୍କର ନିହାତି ଦରକାର। ଧର୍ମ, ନିଷ୍ଠା, ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଏବଂ ପ୍ରଜନ। ଏ ଆଠଟା ମାନେ ଦରକାର କଣ କଣ ବୈଶିଷ୍ଟ୍ୟ। ଗୋଟିଏ ବୈଶିଷ୍ଟ୍ୟରେ କ୍ଷତି ହେଲା ତାହେଲେ ସେ ମା ନୁହେଁ। ତେଣୁ ମା ମାନଙ୍କ ଏଇ ଧର୍ମଟା ରହିବା ଦରକାର। ମା ପ୍ରତି ଆତ୍ମା ରହିବାକୁ ଚେଷ୍ଟା କରିବା, କଥାରେ ଭରସା ମିଶିବା କିନ୍ତୁ ମା। ଏ ମା ମାନଙ୍କ ଭିତରେ କଣ ଆମେ ଅଛୁ ବିଭିନ୍ନ ପ୍ରକାର, ଆମେ ସତ୍ସଙ୍ଗକୁ ଯାଉଛୁ ଆସୁଛୁ, ଆମ ଭିତରେ ମା ମୋ ବୋଉ, ଇଏ ସମସ୍ତେ ମୋ ବୋଉ, ଇଏ ସମସ୍ତେ ମୋର ବୋଉ, ଠାକୁର ସମସ୍ତଙ୍କର ବାପା। ଇଏ ଭାବଟା ସମସ୍ତଙ୍କ ପାଖରେ ରହିବା ଦରକାର। ନାରୀ ଠାରୁ ଜନ୍ମେ ଜାତି, ନାରୀ ଜାତିର ପ୍ରାଣ। ଯୁଗେ ତାଙ୍କରି ପରେ ଆସନ୍ତି ଭଗବାନ। ରାମଚନ୍ଦ୍ର ସେଇ ନାରୀ ଜନ୍ମ ଦେଇଥିଲା, ନାରାୟଣକୁ ସେଇ ନାରୀ ଦେଇଥିଲା, କୃଷ୍ଣଙ୍କୁ ସେଇ ନାରୀ ଜନ୍ମ ଦେଇଥିଲା, ଠାକୁର ଅନୁକୂଳ ସେଇ ନାରୀ ଦେଇଥିଲା। ତେଣୁ ସତ୍ୟ ଯୁଗରେ ସେ ହରିଯାଇଥିଲେ। ତେଣୁ ମୁଁ କଥା କାଟିଏ କହିବି, ସତ୍ୟରେ ଶ୍ରୀ ହରି ହେଲେ ତାରେ ଶ୍ରୀରାମ, ବାପରେ ଆସିଲେ କୃଷ୍ଣ ନବଘନ ଶ୍ୟାମ। ସତ୍ୟରେ ଶ୍ରୀ ହରି ହେଲେ ତାରେ ଶ୍ରୀରାମ, ବାପରେ ଆସିଲେ କୃଷ୍ଣ নবঘন শ্যাম। অকুলে পড়িয়া কুলে ডাকিলেন হরিয়ে আসিলে প্রেম ময় অনুকূল, হরিয়ে আসিলে প্রেম ময় অনুকূল। সত্যরে শ্রী হরিয়ে দেশার শ্রী শ্রীরাম, দ্বাপরে আসিলে স্থান, অকুଳ ପଡ଼ି ଆକୁଳେ ଡାକିଲେ ସକଳ, କଳିରେ ଆସିଲେ ପ୍ରେମ ମୟ। ତେଣୁ ଆମର ଆମମାନଙ୍କର ଆମେ ଏକା ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଆମେ ଯାଉଛୁ ବୁଲି, କିଏ କବି ତାର ବୁଲି ସମୟରେ କେହି ମନା କରିବେ, ଯେତେ କାମ କର ଆଉ କୋଉ ଜାଗାକୁ ବାହାରିବେ। କିନ୍ତୁ ଜଗନ୍ନାଥ ଶ୍ରୀକ୍ଷେତ୍ର ବୁଲି ଶ୍ରୀମନ୍ଦିର କୋଉଠି ବୁଲିବେ। ଆଉ ଗୋଟେ ଶ୍ରୀମନ୍ଦିର କୋଉଠି ଜାଣିବ? ଦେଓଘର। ଆଉ ଶ୍ରୀମନ୍ଦିର କୋଉଠି ନାହିଁ, ଗୋଟେ ହେଲା ଦେଓଘର, ଗୋଟେ ହେଲା ପୁରୀ। ଗୋଟେ ଆନନ୍ଦବଜାର ଅଛି ପୁରୀରେ, ସବୁବେଳେ ପାଇଁ ଅଭାବ ନାହିଁ, ଖାଇପାରିବ ଆନନ୍ଦବଜାର। ଆଉ ଗୋଟେ ଆନନ୍ଦବଜାର କଣ ଦେଖିବ?
ଦେଓଘରେ କିନ୍ତୁ ଲକ୍ଷ ଲକ୍ଷ ଲୋକ ଦିନ ରାତି ସେଠି ସବୁବେଳେ ପାଇବେ କି ଅହରହ ଖାଉଛନ୍ତି ଦେଓଘର ମା ମାନେ ବି ଦେଖିବେ ଅହରହ ଚୁଲି ନିଭେଇ ନାହିଁ ଲକ୍ଷ ଲକ୍ଷ ମାଗଣା ସେ ଖାଇପାରିବେ ଜାଣିଲେ ତେଣୁ ସିଏ ହେଲେ ଜଗତର ନାଥ ଜଗନ୍ନାଥ ସିଏ ହେଲେ ଜୀବନର ନାଥ ଜୀବନନାଥ ତେଣୁ ସମସ୍ତେ ଆସନ୍ତୁ ତାଙ୍କ ସହିତ ସାମିଲ ହୁଅନ୍ତୁ ତାଙ୍କ ସହିତ ମିଶନ୍ତୁ ତେଣୁ ସମସ୍ତେ ତାଙ୍କ ସହିତ ତାଙ୍କର ଚରଣାଧୀନରେ ସମସ୍ତ ପାଦ ପଦ୍ମକୁ ଲକ୍ଷ୍ୟ ରଖନ୍ତୁ ସମସ୍ତ ଜୀବନ ଧନ୍ୟ ହେବ ସମସ୍ତ ପରିବାର ଧନ୍ୟ ହେବ ସମସ୍ତେ ଶାନ୍ତିରେ ରହିବେ ଆଗରେ ତେଣୁ ସମୟ ଅଧିକାଂଶ ତେଣୁ ଆମର କାର୍ତ୍ତିକ ଭାଇ ଠାକୁରଙ୍କର ବହୁତ ଦୃଷ୍ଟିକୋଣରୁ କହିବି ଠାକୁର କେମିତି ତାଙ୍କର ଜୀବନର କ'ଣ କ'ଣ କରିକି ତାଙ୍କର ଅଲୌକିକ ଶକ୍ତି ଦ୍ୱାରା କେମିତି ଜାଗ୍ରତ କରୁଛନ୍ତି ତାକୁ ଆମେ ଠାକୁରଙ୍କୁ ଭାବି ପୂଜା କରୁଛୁ ସେଇ କଥାଟା ବର୍ତ୍ତମାନ କାର୍ତ୍ତିକ ଭାଇ କଣ୍ଠାଣ ଭାବରେ କହିବେ ତେଣୁ ମୋର ମୋ ଅନୁଭୂତିର କଥା କହିବି ଆଉ ମୋ ଅନୁଭୂତି ଆଉ ଗୋଟେ କଥା ଏଇ ଶିବ ଭାଇ ବର୍ତ୍ତମାନ ଭାଷଣ ଦେବା